ଆସିଲା ସବୁଠାରୁ ବଡ଼ ଖବର। ବନ ବିଭାଗକୁ ବି ଚକମା ଦେଇଦେଲା କୁମ୍ଭୀର। ହଁ ଆଜ୍ଞା, ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ। କୁମ୍ଭୀରକୁ ଖୋଜିବା ପାଇଁ ନୟାନ୍ତ ହୋଇଗଲାଣି ବନ ବିଭାଗ। ହେଲେ ବନ ବିଭାଗ ଯେତେବେଳେ କୁମ୍ଭୀରକୁ ଦେଖିଥିଲା, ନଦୀରେ ପିଛା କରିଥିଲା ଆଉ ତା ପଛରେ ପଛରେ ଡଙ୍ଗା ଧରି ଯାଇଥିଲା। ହେଲେ ଧରିବା ବେଳକୁ ଖସିଗଲା କୁମ୍ଭୀର। ଏ ଦୃଶ୍ୟକୁ ଦେଖିପାରୁଥିବେ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର। ହଁ ଆଜ୍ଞା, ପିତାକାଳିଆ ନଈରେ ଏବେ ଆତଙ୍କ ସୃଷ୍ଟି କରିଥିବା କୁମ୍ଭୀରକୁ ଧରିବା ପାଇଁ ଏଭଳି ବନ ବିଭାଗ ଓହ୍ଲାଇଥିଲା ପାଣିକୁ। ତେବେ 4ରୁ 5 ଦିନ ତଳେ ଗାଁ ଲୋକେ ଏହି ନଦୀରେ କୁମ୍ଭୀରମାନଙ୍କୁ ଦେଖି ଡରି ଯାଇଥିଲେ। ତେବେ ସେହି କୁମ୍ଭୀରଟି ନଈର ଅଡ଼ିବନ୍ଧରେ ରହିଥିଲା ଆଉ ଗାଁ ଲୋକେ ଏ ନଦୀକୁ ନ ଆସିଲେ ଚଳିପାରିବେ ନାହିଁ, ଆଉ ସେଇଥିପାଇଁ ବାରମ୍ବାର ବନ ବିଭାଗକୁ ଡାକିଥିଲେ। ଆଉ ଶେଷରେ ବନ ବିଭାଗ ଆସି ପହଞ୍ଚିଥିଲା। ହେଲେ କୁମ୍ଭୀରକୁ ଧରିବା ଆଗରୁ କୁମ୍ଭୀର ଫିଟିଗଲା। ତେବେ ସେହି କୁମ୍ଭୀରଟି ନଈର ଅଡ଼ିବନ୍ଧରେ ରହିଥିଲା ବୋଲି କୁହାଯାଉଛି। ତେବେ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀର ନଈରେ ଭାସୁଥିବା ଦେଖିଥିଲେ। ତେଣୁ ବନ ବିଭାଗ କୁମ୍ଭୀର ଥିବା ସ୍ପଷ୍ଟ କରିଥିଲା। ଆଉ ସେବେଠାରୁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଯାଇଛି। ତେଣୁ ଗାଁର ଲୋକମାନେ ନଈ ଭିତରକୁ ମାଛ ଧରିବାକୁ ଯାଉନାହାନ୍ତି। 3 ଦିନ ତଳେ କୁମ୍ଭୀରଟି ଗୋଟିଏ ବଳଦକୁ ମଧ୍ୟ ଆକ୍ରମଣ କରିଥିବା କୁହାଯାଉଛି। ତେବେ ଗତ 2 ଦିନ ହେବ ପ୍ରଶାସନ ଅଡ଼ିବନ୍ଧରେ ଠିଆ ହୋଇ ଦେଖିବା ସହିତ ଚାଲି ଯାଇଥିଲା। କାରଣ ପୂର୍ବରୁ ଏହି ଅଞ୍ଚଳରେ କେବେ କୁମ୍ଭୀର ବାହାରି ନଥିଲା। ତେଣୁ ସେମାନଙ୍କ ପାଖରେ ଧରିବା ପାଇଁ କୌଣସି ବ୍ୟବସ୍ଥା ମଧ୍ୟ ନଥିଲା। ତେଣୁ ବନ ବିଭାଗ ଯେତେବେଳେ ଆସିଥିଲା, କୁମ୍ଭୀରକୁ ଧରିବା ପାଇଁ ନିଜ ସହିତ ଜାଲ ଆଣିଥିଲେ। ଆଉ କିଭଳି ବୋଟ୍ ମାଧ୍ୟମରେ କୁମ୍ଭୀରକୁ ଖୋଜା ଚାଲିଥିଲା ଦେଖନ୍ତୁ। ତେବେ କୁମ୍ଭୀରକୁ ଧରିବା ଆଗରୁ ବନ ବିଭାଗର ଏହି ଡଙ୍ଗାକୁ ଦେଖି ଚମ୍ପଟ ମାରିଛି କୁମ୍ଭୀର। ତେଣୁ ନଈ ଭିତରେ ବନ ବିଭାଗ ପଇଁତରା ମାରିଛି ବାରମ୍ବାର, କିନ୍ତୁ କୁମ୍ଭୀରକୁ ଧରିପାରିଲା ନାହିଁ। ତେବେ ଅନ୍ୟପଟେ ଗାଁ ଲୋକଙ୍କୁ ସତର୍କ ରହିବାକୁ ବନ ବିଭାଗ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଇଛି। ତେଣୁ ବନ ବିଭାଗ ତରଫରୁ ନଈ ଭିତରକୁ ଯିବା ପାଇଁ ବାରମ୍ବାର ବାରଣ କରାଯାଇଛି। ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।